ପୁରୀ ଶ୍ରୀମନ୍ଦିର ସେ କେବଳ ମନ୍ଦିର ନୁହେଁ, ସେଠି ଭରି ରହିଛି ଅସଂଖ୍ୟ ରହସ୍ୟ ଓ ଆଲୌକିକ କଥା। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନ ଅଛି ଯାହା ବିଷୟରେ ଆମକୁ ଜଣା ନାହିଁ। ସେ ରହସ୍ୟମୟ ସ୍ଥାନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସୁନା କୂଅ। ଏହା ପଛରେ ଏକ ଅଦ୍ଭୁତ କାହାଣୀ ଅଛି, ଚାଲନ୍ତୁ ଶୁଣିବା। କୁହାଯାଏ ପୁରାଣ ଯୁଗରେ ଜଣେ ଗରିବ ଭକ୍ତ ଥିଲେ। ସେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିଲେ। ତାଙ୍କ ପାଖରେ ଧନ ନଥିଲା, ବଡ଼ ଭୋଗ ଦେବାର ସାମର୍ଥ୍ୟ ମଧ୍ୟ ନଥିଲା, କିନ୍ତୁ ତାଙ୍କ ହୃଦୟରେ ଥିଲା ଅସୀମ ଭକ୍ତି। ଦିନେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ। ମୋ ପାଖରେ ଅଛି କେବଳ ମୋର ଭକ୍ତି, ତୁମେ ଏହାକୁ ଗ୍ରହଣ କର। ସେହି ଭକ୍ତଟି ସେଦିନ ସ୍ୱପ୍ନ ଦେଖିଲା। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଭକ୍ତିରେ ଦିଆଯାଇଥିବା ଗୋଟିଏ ବୁନ୍ଦା ଜଳ ମଧ୍ୟ ମୋ ପାଇଁ ସୁନାଠାରୁ ଅଧିକ ମୂଲ୍ୟବାନ। ପରଦିନ ସେ ମନ୍ଦିରକୁ ଆସି ନିଜ ହାତରେ ଗୋଟିଏ ପାତ୍ର ଜଳ ନେଇ ପ୍ରଭୁଙ୍କୁ ଅର୍ପଣ କଲା। ସେହିଦିନଠାରୁ ଏହି ପବିତ୍ର ଜଳର ମହତ୍ତ୍ୱ ଆହୁରି ବଢ଼ିଗଲା। ଲୋକମାନେ କହିଲେ, ଯେଉଁ ଜଳ ଭକ୍ତିରେ ଅର୍ପଣ କରାଯାଏ ସେହି ଜଳ ସୁନାଠାରୁ ମଧ୍ୟ ମୂଲ୍ୟବାନ। ଏହି କାରଣରୁ ଲୋକମାନେ ସେ କୂଅକୁ ସୁନା କୂଅ ବୋଲି କହିଲେ। ଏମିତି ଲୋକକଥା ପ୍ରଚଳିତ ଚାଲିଲା। କିନ୍ତୁ ଏହି କୂଅର ସବୁଠାରୁ ବଡ଼ ରହସ୍ୟ ହେଉଛି ଏଠାରେ ଜଳ କେବଳ ଜଳ ନୁହେଁ, ଭକ୍ତମାନଙ୍କ ପାଇଁ ଏହା ମହାପ୍ରଭୁଙ୍କ ଆଶୀର୍ବାଦ। ସେ ଭକ୍ତଟି ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଜଳ ଅର୍ପଣ କଲା ଓ ନିଜର ମନସ୍କାମନା କହିଲା। ସେହିଭଳି ଆଶୀର୍ବାଦ ମଧ୍ୟ ସେ ପ୍ରଭୁଙ୍କ ଠାରୁ ପାଇଲା। ସେ ଆଶୀର୍ବାଦ ସେ କୂଅରେ ନେଇ ପକାଇଲା। ସେ କୂଅ ପୁରା ଚମକି ଉଠିଲା। ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କୂଅ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଥରିଏ ଖୋଲାଯାଏ। ଆଜି ବି ସେ କୂଅ ରହସ୍ୟ ହୋଇ ରହିଯାଇଛି।